ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଏବଂ ମୃତ୍ୟୁ। ଏହିସବୁ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ଜୀବକୁ ଖାଦ୍ୟ ଆବଶ୍ୟକ, କାରଣ ଖାଦ୍ୟ ଠାରୁ ହିଁ ଏହିସବୁ କାର୍ଯ୍ୟ କରିବା ପାଇଁ ସେ ଶକ୍ତି ପାଇଥାଏ। ତେଣୁ ଖାଦ୍ୟକୁ ମୂଳ ଉତ୍ସ ଆକାରରେ ଧରାଯାଇଛି। ବର୍ତ୍ତମାନ ଦେଖ, ଏଠି ଆମେ ଗୋଟିଏ ଖାଦ୍ୟ ଖାଉ ହେଲା, ତାର ନାଁ ହେଲା ରୁଟି। ତାର ଆବଶ୍ୟକ ଉପାଦାନ ହେଲା ଅଟା, ପାଣି ଏବଂ ଲୁଣ। ସେହିପରି ଆମର ଆଉ ଗୋଟେ ଖାଦ୍ୟ ହେଲା ଡାଲମା। ଆବଶ୍ୟକ ଉପାଦାନ ହେଉଛି ଡାଲି, ନଡ଼ିଆ, ପରିବା, ତେଲ, ଲୁଣ, ପିଆଜ, ଲଙ୍କା, ହଳଦୀ। ବର୍ତ୍ତମାନ ଏଠି ଗୋଟିଏ ଖାଦ୍ୟର ଚିତ୍ର ଅଛି ହେଲା ଅଣ୍ଡା ତରକାରୀ। ବର୍ତ୍ତମାନ ପିଲାମାନେ କୁହ, ଆବଶ୍ୟକ ଉପାଦାନ ଗୁଡ଼ିକ କ'ଣ କ'ଣ ଏବଂ ଯେଉଁ ଆବଶ୍ୟକ ଉପାଦାନ ଗୁଡ଼ିକ ତୁମେ ତାଲିକା କରିବ ସେଇଗୁଡ଼ିକ ତୁମେ ପ୍ରାଣୀ ଠାରୁ କେଉଁ ଗୁଡ଼ିକ ପାଇଥାଉ ଏବଂ ଉଦ୍ଭିଦମାନଙ୍କ ଠାରୁ ତୁମମାନେ କେଉଁ ଗୁଡ଼ିକ ପାଇଥାଉ। ଏବେ ବର୍ତ୍ତମାନ ଆମେ ଦେଖିବା ପ୍ରାଣୀ ଓ ସେମାନଙ୍କର ଖାଦ୍ୟ। ଏଠି ଗୋଟିଏ ପ୍ରାଣୀର ଚିତ୍ର ଦିଆହେଇଛି। ଇଏ କ'ଣ ଖାଏ କହିଲ? ଏହି ପ୍ରାଣୀଟିର ନାଁ ହେଲା କୁକୁର ଏବଂ ଇଏ ମାଂସ ଖାଇଥାଏ। ଆଉ କ'ଣ କ'ଣ ସବୁ ଖାଇଥାଏ ତାର ଗୋଟିଏ ତାଲିକା କର। ଏବେ ୟାର ଗୋଟେ ପକ୍ଷୀର ଚିତ୍ର ଦିଆହେଇଛି। ଏହାର ନାଁ ହେଲା ପାରା। ଇଏ କ'ଣ କ'ଣ ଖାଏ ଏହାର ତୁମେ ତାଲିକା କର। ଏଠି ଗୋଟିଏ ଜନ୍ତୁର ନାମ ଲେଖାହେଇଛି ଏବଂ କ'ଣ ଖାଏ ତାର ମଧ୍ୟ ତୁମେ ତାଲିକା କର। ଏ ଗୋଟେ ପଶୁର ଚିତ୍ର ଅଛି, ଯିଏ ହେଲା ଠେକୁଆ। ସିଏ କ'ଣ କ'ଣ ଖାଏ ତାର ତାଲିକା କର। ଏବେ ବର୍ତ୍ତମାନ କୁହ, ଏମାନେ କ'ଣ କ'ଣ ଖାଆନ୍ତି? ମାଛ କ'ଣ ଖାଏ? ବୁଢ଼ିଆଣୀ କ'ଣ ଖାଏ? କାଉ କ'ଣ ଖାଏ? ପ୍ରଜାପତି କ'ଣ ଖାଏ? ମହୁମାଛି କ'ଣ ଖାଏ? ମାଛି କ'ଣ ଖାଏ? ମଶା କ'ଣ ଖାଏ? ଠେକୁଆ କ'ଣ ଖାଏ? ତୁମେ ଏଗୁଡ଼ିକର ତାଲିକା କର। ଧନ୍ୟବାଦ।